ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ପ୍ରୋକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ରଚନାକୁ ସହଜ ଓ ସରଳ ଭାଷାରେ ଶିଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ। ଉପକ୍ରମ: ଭାରତ ହେଉଛି ଛଅ ଋତୁର ଦେଶ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏହି ଛଅଟି ଋତୁ ମଧ୍ୟରୁ ବର୍ଷା ଋତୁ ଅତ୍ୟନ୍ତ ସୁନ୍ଦର, ମନୋରମ ଏବଂ ଜୀବନଦାୟିନୀ ଋତୁ। ଆଷାଢ଼ ଓ ଶ୍ରାବଣ ମାସରେ ଏହି ଋତୁର ଆଗମନ ହୁଏ। ପ୍ରଚଣ୍ଡ ଖରା ଓ ଅସହ୍ୟ ଗ୍ରୀଷ୍ମ ତାପ ପରେ ବର୍ଷାର ପ୍ରଥମ ବୁନ୍ଦା ପୃଥିବୀକୁ ଶୀତଳ କରିଦିଏ। ବର୍ଷା ଋତୁରେ ଗାଁର ପ୍ରକୃତି ନୂଆ ଜୀବନ ପାଏ। ସବୁଜ ଧାନ କ୍ଷେତ, କଳା ମେଘ, ବର୍ଷାର ଝିପିଝିପି ଧାରା ଏବଂ କୃଷକଙ୍କ କର୍ମବ୍ୟସ୍ତତା ମିଶି ପଲ୍ଲୀର ଦୃଶ୍ୟକୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ। ପ୍ରକୃତିର ଅପୂର୍ବ ରୂପ। ବର୍ଷା ଆସିଲେ ଆକାଶ କଳା ମେଘରେ ଆଚ୍ଛାଦିତ ହୋଇଯାଏ। ଘନ ଘନ ବିଜୁଳି ଚମକେ ଏବଂ ମେଘର ଗର୍ଜନରେ ପରିବେଶ ମୁଖରିତ ହୁଏ। କିଛି ସମୟ ପରେ ବର୍ଷାର ଧାରା ଝରିପଡ଼େ। ଶୁଖିଲା ମାଟିରୁ ଉଠୁଥିବା ସୁଗନ୍ଧ ସମସ୍ତଙ୍କ ମନକୁ ଆନନ୍ଦରେ ଭରିଦିଏ। ଚାରିଆଡ଼େ ସବୁଜ ଘାସ, ଗଛପଲା ଓ ଲତା ଗୁଳ୍ମ ନୂଆ ରୂପ ଧାରଣ କରେ। ଗାଁର ଚାରିପାଖରେ ପ୍ରାକୃତିକ ପରିବେଶ ସ୍ୱର୍ଗ ପରି ଲାଗେ। କୃଷି କାର୍ଯ୍ୟର ଆରମ୍ଭ। ବର୍ଷା ଋତୁ କୃଷକଙ୍କ ପାଇଁ ସବୁଠାରୁ ବ୍ୟସ୍ତ ସମୟ। ବର୍ଷା ହେବା ମାତ୍ରେ ଚାଷ ଜମି ପ୍ରସ୍ତୁତ ହୁଏ। କୃଷକମାନେ ହଳ, ବଳଦ କିମ୍ବା ଟ୍ରାକ୍ଟର ନେଇ କ୍ଷେତକୁ ଯାଆନ୍ତି। ଧାନ ବିହନ ବୁଣା, ତଳି ପ୍ରସ୍ତୁତ ଓ ଧାନ ରୋଇବା କାମ ଜୋରସୋରରେ ଚାଲିଥାଏ। କାଦୁଅ ଭିତରେ ଦିନସାରା ପରିଶ୍ରମ କରି କୃଷକ ଦେଶର ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରନ୍ତି। ନଦୀ, ପୋଖରୀ ଓ ଜଳାଶୟ। ବର୍ଷା ଋତୁରେ ନଦୀ, ପୋଖରୀ, ଝରଣା ଓ କେନାଲରେ ପାଣି ପୂର୍ଣ୍ଣ ହୋଇଯାଏ। ଶୁଖିଯାଇଥିବା ଜଳାଶୟଗୁଡ଼ିକ ପୁଣି ଜୀବନ ପାଆନ୍ତି। ମାଛ ଧରୁଥିବା ଲୋକମାନେ ମଧ୍ୟ ଏହି ସମୟରେ ବହୁତ ଆନନ୍ଦିତ ହୁଅନ୍ତି। ଗ୍ରାମବାସୀମାନଙ୍କ ପାଇଁ ଜଳର ଅଭାବ ଦୂର ହୁଏ। ପଶୁପକ୍ଷୀଙ୍କ ଆନନ୍ଦ। ବର୍ଷା ଋତୁରେ ମୟୂର ନୃତ୍ୟ କରେ, ବେଙ୍ଗ ଡାକେ ଏବଂ ବିଭିନ୍ନ ପକ୍ଷୀ କୁହୁ କୁହୁ ରବ କରନ୍ତି। ଗାଈ, ମଇଁଷି ଓ ଛେଳି ସବୁଜ ଘାସ ଖାଇ ଖୁସି ହୁଅନ୍ତି। ପ୍ରକୃତିର ପ୍ରତ୍ୟେକ ଜୀବ ଏହି ଋତୁକୁ ଆନନ୍ଦର ସହ ସ୍ୱାଗତ କରେ। ପିଲାମାନଙ୍କ ଖୁସି। ବର୍ଷା ହେଲେ ଗାଁର ପିଲାମାନଙ୍କ ଖୁସି କହିଲେ ନ ସରେ। ସେମାନେ ବର୍ଷାରେ ଭିଜି ଖେଳନ୍ତି, କାଗଜ ଡଙ୍ଗା ତିଆରି କରି ପାଣିରେ ଭସାନ୍ତି ଏବଂ ସାଙ୍ଗମାନଙ୍କ ସହ ଆନନ୍ଦ କରନ୍ତି। ଗାଁର ଗଳି ଓ ରାସ୍ତାରେ ସେମାନଙ୍କ ହସଖୁସିର ଶବ୍ଦ ଶୁଣିବାକୁ ମିଳେ। ବର୍ଷାର ଅସୁବିଧା। ବର୍ଷା ଋତୁ ଯେତେ ଉପକାରୀ, ସେତେ କିଛି ଅସୁବିଧା ମଧ୍ୟ ଆଣିଥାଏ। ଅତ୍ୟଧିକ ବର୍ଷା ହେଲେ ବନ୍ୟା ସୃଷ୍ଟି ହୁଏ, ଘରଦ୍ୱାର, ଫସଲ ଓ ରାସ୍ତାଘାଟ କ୍ଷତିଗ୍ରସ୍ତ ହୁଏ। କାଦୁଅ ହେତୁ ଯାତାୟାତରେ ସମସ୍ୟା ଦେଖାଦିଏ। ମଶା, ମାଛି ବଢ଼ି ମ୍ୟାଲେରିଆ, ଡେଙ୍ଗୁ ଓ ଅନ୍ୟାନ୍ୟ ରୋଗର ସମ୍ଭାବନା ବଢ଼ିଯାଏ। ତେଣୁ ସ୍ୱଚ୍ଛତା ଓ ସତର୍କତା ଅତ୍ୟାବଶ୍ୟକ। ଉପସଂହାର: ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ପ୍ରକୃତିର ଏକ ଅପୂର୍ବ ଉପହାର। ସବୁଜ ଧାନ କ୍ଷେତ, ଶୀତଳ ପବନ, କୃଷକଙ୍କ କର୍ମବ୍ୟସ୍ତତା, ପଶୁପକ୍ଷୀଙ୍କ ଆନନ୍ଦ ଓ ପିଲାମାନଙ୍କ ଉଲ୍ଲାସ ଗାଁକୁ ସ୍ୱର୍ଗ ସମାନ କରିଦିଏ। ଯଦିଓ ବର୍ଷା କିଛି ସମସ୍ୟା ସୃଷ୍ଟି କରେ, ତଥାପି ଏହାର ଉପକାରିତା ଅଧିକ। ବର୍ଷା ବିନା କୃଷି, ପ୍ରକୃତି ଓ ମାନବ ଜୀବନର ବିକାଶ ସମ୍ଭବ ନୁହେଁ। ସେହିପରି ବର୍ଷା ଋତୁ ପଲ୍ଲୀ ଜୀବନର ପ୍ରାଣ ଏବଂ ପ୍ରକୃତିର ସର୍ବଶ୍ରେଷ୍ଠ ବରଦାନ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ପରବର୍ତ୍ତୀ ଭିଡ଼ିଓରେ କେଉଁ ରଚନା ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ଏଭଳି ଓଡ଼ିଆ ରଚନା, ବ୍ୟାକରଣ, ପ୍ରଶ୍ନ ଉତ୍ତର ଓ ପରୀକ୍ଷା ପ୍ରସ୍ତୁତି ଭିଡ଼ିଓ ପାଇଁ ଓଡ଼ିଆ ଏଜୁକେସନ୍ ପ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। Thank you.